ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ମଦ ନିଶା ଛାଡ଼ିବା ପାଇଁ ହନୁମାନଙ୍କର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ମଦ ସେବନ କରୁଛନ୍ତି ଏବଂ ସେମାନେ ମଦ ନିଶା ଛାଡ଼ିପାରୁନାହାନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ମଦ ନିଶା ଠାରୁ ସେମାନେ ଦୂରେଇ ରହିପାରୁନାହାନ୍ତି, ଏହାଦ୍ୱାରା ସେମାନେ ସେମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେଲେ ମଧ୍ୟ ଏବଂ ପାରିବାରିକ ବିଭିନ୍ନ ଅଶାନ୍ତି ସୃଷ୍ଟି ହେଉଥିଲେ ମଧ୍ୟ ସେମାନେ କେବେ ହେଲେ ମଦ ନିଶାରୁ ଦୂରେଇ ରହିପାରୁନାହାନ୍ତି। ତେବେ ସେମାନେ ଯଦି ଚାହୁଁଛନ୍ତି ଏହି ମଦ ନିଶା ଛାଡ଼ିବା ପାଇଁ, ତେବେ ଏହି ଭିଡ଼ିଓରେ ଆଲୋଚନା କରାଯାଇଥିବା ଏହି ମନ୍ତ୍ରଟିକୁ ଆପଣ ଉପଯୋଗ କରି ଏହି ନିଶାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ମଦ ଛାଡ଼ିବା ପାଇଁ, ତେବେ ଆପଣ ଏହି ମନ୍ତ୍ରକୁ ଯେକୌଣସି ମଙ୍ଗଳବାର ଦିନ ଠାରୁ ଏହି ମନ୍ତ୍ର ଦିନକ ମଧ୍ୟରେ 7 ଥର ଜପ କରନୁ କିମ୍ବା 7 ଥର ଶୁଣନ୍ତୁ, ଏବଂ ଏ ମନ୍ତ୍ର ଜପ କରିବା ପୂର୍ବରୁ 11 ଥର ରାମ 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 କୁହନ୍ତୁ, ଏବଂ ଜପ ସରିବା ପରେ 11 ଥର ରାମ ରାମ କୁହନ୍ତୁ। ଏହିପରି ଏହାକୁ ଦୈନିକ ପ୍ରତିଦିନ, କେବେ ହେଲେ ମଝିରେ ଗୋଟେ ଦିନ ବି ହେଲେ ବନ୍ଦ କରିବେ ନାହିଁ, ପ୍ରତିଦିନ 7 ଥର 7 ଥର 21 ଦିନ ପର୍ଯ୍ୟନ୍ତ ଏହାକୁ ପାଳନ କରିବେ, ତେବେ ନିଶ୍ଚୟ ରୂପେ ମଦ ଠାରୁ ଦୂରେଇ ରହିବେ, ଏଥିରେ ସନ୍ଦେହ ନାହିଁ। ଆପଣ ଏହି ରାମ ରାମ ମନ୍ତ୍ରଟିକୁ ପ୍ରଗାଢ଼ ନିଷ୍ଠା ଭକ୍ତି ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କହିବେ, ଏବଂ ତାପରେ ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ର ଜପ କରିସାରିବା ପରେ ରାମ ରାମ 11 ଥର କହିବେ। ଏହିପରି ପ୍ରତିଦିନ ଆପଣ 21 ଦିନ ପର୍ଯ୍ୟନ୍ତ ଏହାକୁ ପାଳନ କରିବେ, ତେବେ ମଦ ନିଶା ଠାରୁ ଆପଣ ମଦ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବେ, ଏଥିରେ ସନ୍ଦେହ ନାହିଁ। ଏହା ବହୁ ପ୍ରମାଣିତ, ବହୁ ପରୀକ୍ଷିତ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ରାମ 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 ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତ ମସ୍ତକାଞ୍ଜଳି ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନ ମାରୁତି ନମତ ରାକ୍ଷସାନ୍ତକମ୍ ଓଁ ରାମ।